ଗୋଟେ କଥା କହିବା, ମଣ୍ଡା ଗଇଁଠା ବୋଲିକି ଦି ଭାଇ ଥିଲେ। ଗୋଟେ ହେଲା ମଣ୍ଡା ଆଉ ଗୋଟେ ହେଲା ଗଇଁଠା। ମଣ୍ଡା ବୋଲିଆଟା ହେଲା ବଡ଼, ଗଇଁଠା ବୋଲିଆଟା ହେଲା ସାନ। ତାଙ୍କ ଘରେ ଆଉ କିଏ ନାହାନ୍ତି, ଦି ଜଣ ଭାଇକା ରହୁଛନ୍ତି ଘରେ। ସବୁବେଳେ ଅଭାବ ଅନାଟନରେ ଚାଲୁଥିଲେ। ଦିନେ ଦି ଭାଇ କଥା ହେଲେ, ଆରେ ଭାଇନା, ସାନ ଭାଇ କହୁଛି, ଆମେ ଏମିତି ରହିଲେ କ'ଣ ହେବ ନା, କୁଆଡ଼େ ହେଲେ ଯାଇକି କିଛି। ଆଗରୁ ତ ପାଠଶାଠ ସେତେ ପଢ଼ିନଥିଲେ ସେମାନେ। ଖମ୍ବାରି ବୋଲି କହିଲେ ହଳିଆ, ଯାହା ଘରେ ହେଲେ ଯାଇକି କାମ କଲେ ଖମ୍ବାରି ରହିକି ଦିନ କାଟିବା, ଅର୍ଜିବା କିଛି, ସେମାନଙ୍କର ଉଦ୍ଦେଶ୍ୟ ରହିଲା। ମଣ୍ଡା କହିଲା, ଠିକ୍ ଅଛି, ମୁଁ ଯାଉଛି, ତୁ ଘରେ ଥା। ସେ ଏମିତି ଗାଁ ଗାଁ ବୁଲିକି ରଡ଼ି ଛାଡ଼ିଲା, ମତେ କିଏ ଖମ୍ବାରି ରଖିବ ହୋ, ଏମିତି ମତେ କିଏ ଖମ୍ବାରି ରଖିବ ହୋ ବୋଲୁ ବୋଲୁ ଗୋଟିଏ ଗାଁର ଜଣେ ବଡ଼ ଘର ହେଲେ, ଯେଉଁଟାକି ଗୋଟେ ସାଧବ ଘର, ବହୁତ ଗାଁର ଯେଉଁ ମୁଖିଆ ହିସାବରେ ଯେଉଁ ଥାନ୍ତି, ସେ କହିଲା କି, ଆଉ ଇଆଡ଼େ ଆସିଲୁ। ନା ଆଜ୍ଞା, ମୁଁ ଖମ୍ବାରି ରହିବାକୁ ରେଡ଼ି ଅଛି, ଆଉ ଆପଣ ରଖିବେ କି? କହିଲେ, ହଁ ରଖିବି, ମାସକୁ 150 ଟଙ୍କା ଦେବି। ଯଦି ତୁ ଯଦି ରହିବିନି ବୋଲି କହିବୁ ବୋଲେ ନାକବାଳ କାଢ଼ି ଛାଡ଼ିଦେବି। ପିଲା କହିଲା, ଠିକ୍ ଅଛି ଆଜ୍ଞା, ରହିବି। ସେ ମଜାଳିଆ ଲୋକଟା ଟିକେ। ସକାଳୁ ସକାଳୁ ଗୋଟେ ବାଡ଼ରେ ଚାଷ କରିବାକୁ ଦେଖେଇଦେଲା। ନେକ୍ସଟ ଦିନ ତାକୁ ସେ କଣ୍ଡିସନ୍ କରିକି ରଖିଦେଲା। ତା ନେକ୍ସଟ ଦିନ ଗୋଟେ ବାଡ଼ ଦେଖିକି କହିଲା, ଏ ବାଡ଼କୁ ଚାଷ କର। ଇଏ ଯେତେବେଳେ ବଳଦ ହଳ ଛାଡ଼ି ଦେଇକି ସେ ବାଡ଼ ଭିତରେ ପଶିଯାଇଛି, ସେ ବାଡ଼ଟା ଯାକ ଖାଲି ଚାପଡ଼ା କଣ୍ଟା। ଚାପଡ଼ା କଣ୍ଟା ବୋଇଲେ ଏ ଯେଉଁ ସିଜୁ ଗଛ ଭଳିଆ ଯେଉଁ କଣ୍ଟା ଆସୁନି, ଯେଉଁ ଚାପଡ଼ା ଏମିତି କ'ଣ ହାତ ଭଳିଆ ଥିବ, ତାର ଫୁଲ ଫୁଟ, ଧଳା ଧଳା ଫୁଲ ଫୁଟୁଥିବ, ସେଇଟା ଚାପଡ଼ା କଣ୍ଟା କହନ୍ତି। ସିଜୁ ଗଛ ମଧ୍ୟ ସେ ଟାଇପ୍ର, ସେ ଯେଉଁ କ'ଣ କପେଟିସ୍ ନା କ'ଣ କହୁଛନ୍ତି, ସେ ପ୍ରକାର ଗଛର କଣ୍ଟା ଯାକ ସେ ବିଲରେ ପୁରା ଭର୍ତ୍ତି ଅଛି। ଇଏ ଯେତେବେଳେ ଛାଡ଼ି ଦେଇଛି, ଟପ୍ ଟପ୍ ଯେତେବେଳେ ଚାରି ଛଅଟା କଣ୍ଟା ଗଳି ଯାଇଛି, ବାହାରକୁ ଆସିଲା, ତତେ ଜୁହାର, ତୋ ଟଙ୍କାକୁ ଜୁହାର ଆଜ୍ଞା, ମୋତେ ଛାଡ଼ି ଦେଇଛି, ମୁଁ କଷ୍ଟ କରିପାରିବି। ସେ ପଳେଇ ଆସିଲା, ତାର ନାକ ବାଳ କାଟିଦେଲା, ଛାଡ଼ିଦେଲା। ସେ କୁଆଡ଼େ ଆଉ ବୁଲିବ? ଘରକୁ ଆସିକି କହିଲା, ଭାଇ ପଚାରିଲା, ଭାଇନା କୁଆଡ଼େ ଯାଇଥିଲୁ, କ'ଣ ହେଲା? ନାଇଁରେ ବାବୁ, ଏମିତି ଯାଇଥିଲି, ସେ ଗାଁରେ ବଡ଼ ଖତରନାକ ଲୋକଟା ସେଇଟା, ଏଇ ପ୍ରକାର କଲା ମୋତେ, ଦେଖ ମୋର ଅବସ୍ଥା। ହଉ ଭାଇନା, ତୁ ଘରେ ଥା, ମୁଁ ଯାଉଛି। ଇଏ ମଧ୍ୟ ଗଲା, ଯାଇକି ସେ ଗାଁରେ ରଡ଼ି ଛାଡ଼ିଲା, ମୋତେ କିଏ ଖମ୍ବାରେ ରଖିବ ହୋ। ସେ ଲୋକ କହିଲା, ମୁଁ ରଖିବି ଖମ୍ବାରେ। ଆଉ ଏ କଣ୍ଡିସନ୍ ଯେଉଁ ବଡ଼ ଭାଇକି କରିଥିଲା, ସିଏ ତ ବଡ଼ ଭାଇ ସେଠି ଥିଲା ବୋଲିକି ସେ ଆଉ କହିନି। ଏ କଣ୍ଡିସନ୍ଟା ତାକୁ କହିଲା, ନାକବାଳ କାଟି ଛାଡ଼ିଦେବି। ଠିକ୍ ଅଛି। ସକାଳୁ ସେଇଦିନ ଗଲା। ନେକ୍ସଟ ଦିନ ସକାଳୁ କହିଲା, ଇଏ ବାଡ଼ ଚାଷ କର। ଓ ଆଜ୍ଞା, ଠିକ୍ ଅଛି, ଚାଷ କର। ବଳଦ ହଳଟାକୁ ଛାଡ଼ିଦେଲା, ଦେଖିଲା କଣ୍ଟା ଅଛି। ଘରକୁ ଗଲା, ଭୂତାଣୀ ଅଛନ୍ତି ବୋଇଲେ ବଡ଼ ଘର, ସେ ଘର ଇଏକୁ ଭୂତା ଭୂତାଣୀ କହନ୍ତି, ସମ୍ବୋଧନ କରନ୍ତି ସେମାନେ। ଆଗ କାଳରେ ସେମାନେ ମାଲିକ ମାଲିକାଣୀ ଯେଉଁ କହୁଛ ଆଜିକାଲି, ସେଇଟା ଭୁକ୍ତା ଭୂତାଣୀ। ଭୂତାଣୀ ଭୁକ୍ତା ନଥିଲେ, କୁଆଡ଼େ ଯାଇଛନ୍ତି। ଭୁକ୍ତାଣୀ ଡାକିଲା, ଭୁକ୍ତାଣୀ ମା ଆସିଲେ, ପଚାରିଲେ, କ'ଣ ହେଲା ରେ ବାବୁ? ନା ବାବୁ କହିଛନ୍ତି ସେ ବଡ଼ ବୁଟ ହଳଟା ଦେବେ ବୋଲି କହିଲେ। ତାଙ୍କ ଘରେ ତ ସମ୍ଭ୍ରାନ୍ତ ଘର ସେମାନେ, ତାଙ୍କର ଦେଲା ଗୋଟେ ଜଙ୍ଗଲିଆ ବୁଟ୍, ତାଙ୍କର ଶିକାରୀ ବୁଟ୍ ଭଳିଆ ଗୋଟେ ବୁଟ୍ ହଳ ଥିଲା। ସେ ବୁଟ୍ ହଳଟା ପିନ୍ଧିଲା, ଭଲ ଭାବରେ ଚାଷ ଚାଷ କଲା। ସେ କଣ୍ଟା ଫଣ୍ଟା ପିନ୍ଧିଲା, ସେ ବୁଟ୍ ଫୁଟ୍ ଫିଙ୍ଗା ଫିଙ୍ଗି କରିକି ଆସିକି ଘରେ ରହିଲା। ବାବୁ ବୁଲିକି ଆଇଲେ, ଭୂତାଣୀ ପଚାରିଲେ, ତମେ ବୁଟ୍ ହଳ ନେଇଥିଲ, କୁଆଡ଼େ ଗଲା? କି ବୁଟ୍, କ'ଣ ହେଲା? ବୁଟ୍ ତ ମୁଁ ନେଇନି। ନା ଗଇଁଠା ନେଇଥିଲା। ଗଇଁଠାକୁ ଡାକି ପଚାରିଲେ, ଆରେ ଗଇଁଠା, ତୁ ସେ ବୁଟ୍ ହଳ ନେଇକି କ'ଣ କଲୁ? ଏଡ଼େ ଏଡ଼େ କଣ୍ଟା ଥିବା ବାଡ଼ ଦେଖେଇଥିଲୁ ଚାଷ କରିବାକୁ ଯେ ତୋ ବାପା ଚାଷ କରିବ ନା ମୋ ବାପା ଚାଷ କରିବ? ପକା ମୋର 150 ଟଙ୍କା, ମୁଁ ଯାଉଛି। ତାଙ୍କର କଣ୍ଡିସନ ଥିଲା ଯେ ଇଏ ମନା କଲେ ନାକବାଳ କାଟି ଛାଡ଼ିଦେବ, ସିଏ ମନା କଲେ ଦରମା ଦେବ ଛାଡ଼ିଦେବ। ପକା ମୋର 150 ଟଙ୍କା, ମୁଁ ଯାଉଛି। ହଉ, ଲୋକ ହସିବେ ଗାଁ ଭିତରେ, ମୋର ଏଡ଼େ ବଡ଼ ନାମଜାଦା ମୁଁ ଏ ଗାଁରେ, ସମସ୍ତେ ହସିବେ, ପାଟିତୁଣ୍ଡ କରନି। ହଉ ଠିକ୍ ଅଛି, ଯାହା ହେଲା ହେଇଗଲା। ନେକ୍ସଟ ତାପରେ ଆସିଲା ଗୋଟେ ଏ ଯେଉଁ କୁଣ୍ଡା ପାଣି ଦେବା ପାଇଁ, ତାକୁ ଗୋଇଲାମ କହନ୍ତି। କୁଣ୍ଡା ପାଣି ଦେବା ପାଇଁ ପଥରର, ଆଗ କାଳରେ, ଏବେ ସିନା ସିମେଣ୍ଟ ଫିମେଣ୍ଟ ଦସ୍ତା ଦସ୍ତିରେ ଦେଇ ଦେଉଛନ୍ତି, ପଥର କୁଣ୍ଡା ପଥରରେ ତିଆରି ହେଇଥିବ, ତାକୁ ଗୋଇଲାମ କହନ୍ତି। କିଏ କେଉଁ ପ୍ରକାର ଭାଷା ହିସାବରେ, ଏଇଟା ଗଞ୍ଜାମିଆ ଭାଷାରେ ପୁରା ଖାଣ୍ଟି ଗୋଇଲାମ କହନ୍ତି ତାକୁ, ତାର ସେଠି ଭାଙ୍ଗି ଯାଇଛି। ଇଏ କହିଲେ ତାର ଯାଇକି କୁଣ୍ଡା ପାଣି ଦେଇଦେ। ଇଏ ଯାଇକି ଦେଖିଲା ଭାଙ୍ଗି ଯାଇଛି, କ'ଣ କରିବ? ବାବୁ ନାହାନ୍ତି। ମାଆକୁ କହିଲା, ମା, ଭୂତାଣୀ ମା, କ'ଣ ହେଲା? ନା ବାବୁ କହିଛନ୍ତି ସେ ବଡ଼ ପାଟ ଯଥାଟା ଦେବେ ବୋଲି ମାଗିଛନ୍ତି, ଧରିକି ଆସ ବୋଲି କହିଛନ୍ତି। ଭୂତାଣୀ କହିଲେ ଠିକ୍ ଅଛି, ନେ। ନେଲା ସେ ପାଟ ଖଣ୍ଡାକୁ, ପୁରା ଚିରାଚିରି କରି ଯେମିତି ବାନ୍ଧିବା କଥା ଭଲ ଭାବରେ କୁଣ୍ଡାଟା ବାନ୍ଧିଲା, କୁଣ୍ଡା ପାଣି ଦେଲା, ଆରାମସେ କୁଣ୍ଡ ବଳଦ ଖାଇବାକୁ। ବହୁତ ଆସିଲେ ଘରକୁ। ମା ପଚାରିଲେ, ଭୂତାଣୀ ମା, ଆରେ ପାଟ ନେଇଥିଲ କ'ଣ କଲ? କି ପାଟ, କିଏ ନେଲା, କ'ଣ ହେଲା? ନା ଗଇଁଠା କହିଲା ତମେ ପାଟ ମାଗୁଛ ବୋଲି, ମଗେଇଲ ବୋଲି, ମୁଁ କୁଆଡ଼େ ଭୋଜି ଭୋଜି ଖାଇବା ଯାଉଛ ପୁରା ବୋଲି ମୁଁ ତାକୁ ଦେଇଥିଲି, ସେ ନେଇକି ଗଲା। ଆରେ ମଣ୍ଡା, ତୁ କୁଆଡ଼େ ଗଲୁ? ଗଇଁଠା, ତୁ କୁଆଡ଼େ ଗଲୁ? ତୁ ସେ ପାଟ କ'ଣ କଲୁ? ଆଏ ସେ ଯେଉଁ ଭଙ୍ଗା ଗୋଇଲାମ ଦେଇଥିଲ କୁଣ୍ଡା ଦେବାକୁ, ସେଇଟା ତୋ ବାପା ନା ମୋ ବାପା ଦେବ? ସେ ଭଙ୍ଗାରେ ସେଇଟା ବାନ୍ଧିଲି, କୁଣ୍ଡା ଦେଲି। ପାଟ ଖଣ୍ଡ ପାଟ ପାଇଁ ବୋଲିକି ଲୋକ କହିବେ, ଏଡ଼େ ବଡ଼ ଘର ଲୋକ ଦାଣ୍ଡରେ ପଡ଼ୁଛି ବୋଲିକି। ହଉ, ଯାହା ହେଲା ହେଲା, ତୁ ନେଇଥା, ଆଉ ପାଟି କରନି, ଠିକ୍ ହେଲା, ଯା। ଏ ପ୍ରକାର କେତେ ଗଲା। ତାପରେ ବର୍ଷା ସମୟ ଆସିଲା। ବର୍ଷା ନାହିଁ, ତାପରେ ତା ପୂର୍ବରୁ ସେ ଗୋଟେ ଦିନ ତାଙ୍କ ଘରେ ଜାଳ ନାହିଁ, କାଠ ଜାଳ। ତାକୁ କହିଲେ, ମଣ୍ଡା, ବଡ଼ ବଣକୁ ଯିବ, କାଠ ଫାଠ ଆଣିବ, କାଠ ସରିଗଲାଣି, ଯାଇକି କାଠ ଆଣିବ। ହଉ ଆଜ୍ଞା, ଯାଉଛି ବୋଲି କହିବ। ବର୍ଷା ସମୟଟା ଆରମ୍ଭ ହେଉଛି। ଗୁହାଳ ଭିତରେ ପଶିଲା, ଜୁଆଳି, ଲଙ୍ଗଳ, ଶଗଡ଼ ଯାହା ଥିଲା ହାଣିକି ଆଣିକି ପୁରା ଗଦା କରିଦେଲା ଘର ଭିତରେ। ଜୁଆଳି? ଜୁଆଳି ହେଲା ଯୋଉ କି ଦୁଇଟା ବଳଦକୁ ଯୋଚିବା ପାଇଁ ବୋଲିକି ଉପରେ ୟା କାନ୍ଧକୁ ତା କାନ୍ଧକୁ ଲାଗିଲା ଭଳିଆ ଯୋଉଟା, ସେଟା ଜୁଆଳି। ଆଉ ଯୋଉଟା କି ଲଙ୍ଗଳ, ଲଙ୍ଗଳ ହେଲା ଜୁଆଳିକି ବାନ୍ଧିକି ତଳକୁ ଆସିବ ଯୋଉଟା, ତାର ହେଲା ବିଭିନ୍ନ ପ୍ରକାର ଇସ ଲଙ୍ଗଳ, ଯୋଉ ଗୋଟେ ବାଡ଼ି ବନ୍ଧା ହେବ, ତାକୁ ଗୋଟେ ଜୋତା ବନ୍ଧା ହେବ, ତାକୁ ଯୋଉ ଦଉଡ଼ି ବନ୍ଧା ହେବ ସେଇଟା ଜୋତା କହନ୍ତି। ଏଇ ପ୍ରକାର ହିସାବରେ ଚାଷ କରିବା ପାଇଁ ବୋଲି ଯୋଉ ବ୍ୟବସ୍ଥା ଥିଲା, ସେ ସବୁ ଯାକ ହଣାହଣି କରିକି ଘରେ ଦେଲେ। ଏମାନେ ଜାଳିଲେ, ଭଲ ଭାବରେ ଜଳାଜଳି କରିକି ପୁରା ଆଖିକି ଧୂଆଁ ନେବା ରୋଷେଇବାସ କରିକି ଚାଲିଛନ୍ତି। ଯେତେବେଳେ ବର୍ଷା ବର୍ଷି ସମୟ ଆସିକି ଚାଷବାସ ହେବ, ସେତେବେଳକୁ ଡକା ହେଲା, ଆରେ ଗଇଁଠା, ଚାଷ କରିବା, ସେ ଲଙ୍ଗଳ କାଢ଼େ, ସେ ଜୁଆଳି କାଢ଼େ, ଶଗଡ଼ କାଢ଼େ, ଯାହା ଯେମିତି କହିବା କଥା କହିଲେ। ଆଉ ଅଛି କି ଆଜ୍ଞା ସେସବୁ? ସେସବୁ ସେଇତ ଗଲା ଭୂତ। ସେଇ ଦିନଠୁ ଜାଳିଲେଣି ଆପଣ। ସେଠି ବର୍ଷା ବେଳେ ଯାଇକି ଜଙ୍ଗଲରୁ, ବଡ଼ ଜଙ୍ଗଲରୁ ଯେଉଁ କାଠ ଆଣିବାକୁ କହିଥିଲ, ତମ ବାପା ଯିବ ନା ମୋ ବାପା ଯିବ ସେଠିକି ସେ ଜଙ୍ଗଲକୁ? ସେ ତ ହାଣିକି ଦେଲି, ଜାଳି ତ ନେବା ସେଇଟା। ଆରେ କେଡ଼େ କଥା କଲୁ, ଲଙ୍ଗଳ ଜୁଆଳି ସବୁ ହାଣିଦେଲୁ। ଠିକ୍ ଅଛି, ଆଉ କାହା କହ ନା, ଏ କଥା କହିଲେ ଲୋକ ହସିବେ। ନାଇଁ ଆଜ୍ଞା, ମୋର 150 ଟଙ୍କା ପକାନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ତାକୁ ନାଇଁ ରେ, ତୁ ଆଉ କିଛି କହନା, ଯାହା ହେଲା ହେଇଗଲାଣି। ବଡ଼ ଘର, ସେ ବଡ଼ ଘର ଲୋକ ହିସାବରେ ତାର ସେ ଚଲେ। ତାପରେ ଗୋଟେ ଦିନ ମାଂସ ଖାଇବା ତାର ଇଚ୍ଛା। ଆରେ ଗଇଁଠା, ମାଂସ ଫାଂସ ଖାଇବାକୁ ଇଚ୍ଛା ହେଉଛି। ମୁଁ ଯିବି ଆଜ୍ଞା, ଜଙ୍ଗଲରୁ ପୁରା ଶିକାର କରିକି ଆଣିବି, ଆପଣ ଚିନ୍ତା କରନ୍ତୁ। ଯିବ ସୌରା ଗାଁକୁ, ଜଙ୍ଗଲ ଭିତରେ ଯାଇକି କହିବ, କହିବ ସେ ସୌରା ଭୂତାର ମାଗିଛନ୍ତି, ବଡ଼ ବଇଁଶୀ ଗୋଟେ ଦବ ବୋଲି କହିଲେ। ଭୂତା ମାଗିଛନ୍ତି ବୋଲି କହିଲେ। ସେ ଗାଁରେ ତ ଟିକେ ଜଣାଶୁଣା ଜଙ୍ଗଲିଆ ଲୋକ ସେମାନେ, ସୌରା ତାକୁ ଦେଲେ। ସେଟାକୁ ଆଣିଲା, କାଟିକି ଦୁଇ ଭାର ମାଂସ କରିକି ଆଣିକି ଘର ଭିତରେ ଥୋଇଦେଲା। ଗାଁଟା ଯାକୁ ବାଣ୍ଟିକି ଖାଇ ପିଇ ସବୁ ମସ୍ତ କଲେ। ଆକୁ ଯେତେବେଳେ ଖାଇବାକୁ ଡାକିଲେ, ଆରେ ମଣ୍ଡା, ତୁ ଅଛି ଖାଇବ? ନାଇଁ ଆଜ୍ଞା, ମୋର ପେଟ ଟିକେ ଖରାପ ଅଛି, ଆଜି ଖାଇଲା ଭଳିଆ ଲାଗୁନି। ମଇଁଷି ମାଂସଟା, ପୋଢ଼ ମାଂସ, ଏ ଯେଉଁ ପଣ୍ଡା, ମଇଁଷି ପଣ୍ଡା, ଏସବୁ ସେ ମାଂସଟା ସେ ଆଉ ଖାଇବାକୁ ତାର ଇଚ୍ଛା ନାହିଁ। ସେ ତ ଜାଣିଛି ହାଣିକି ଆଣିକି ଦେଇଛି। ନା, ମୋର ପେଟ ଭଲ ନାହିଁ ଆଜ୍ଞା, ଖାଇବିନି। ଆରେ ତା ପେଟ ଫେଟ ଭଲ ଲାଗୁନି ବୋଲି କହୁଛି, ରଖିଦେଇଥା ଟିକେ, ସେ କାଲି ସକାଳୁ ଖାଇବ। ରଖିଦେଇଛନ୍ତି। ସକାଳୁ ଯେତେବେଳେ ଖାଇବ ବୋଲିକି ଆକୁ ରଖିଛନ୍ତି, ସକାଳୁ ତା ଥରେ ଜବରଦସ୍ତି କରିବେ ଖାଇବା ପାଇଁ। କ'ଣ କରିବେ ବୋଲି ବାଡ଼ି ବାଟେ ଯାଇକି କବାଟ ଫିଟେଇକି କୁକୁର ଭଳି ନେଇକି ଛାଡ଼ିଦେବ, ସେତକ ମାଂସକୁ ଖାଇଦେଇକି। ସକାଳୁ ଉଠିବେ ଏମାନେ, ଦେଖିବେ ହାଣ୍ଡିଶାଳ ସବୁ ଖୋଲା, ତ ମାଂସ ଫାଂସ ନାହିଁ, କୁକୁର ଖାଇଦିଏ। ଓହୋ, ମଣ୍ଡାଟା କେତେ କଷ୍ଟ ପଡ଼ିକି ଆଣିଥିଲା ଗଇଁଠା, ଏତେ ମାଂସ ଫାଂସ ଇଏ କରିକି, କେଡ଼େ କଥା ହେଲା, ଖାଇପାରିଲାନି ଟୋକାଟା। ସେମିତି କିଛି ଦିନ ଗଲା। କିଛି ଦିନ ଯିବା ପରେ ସେ ଯେଉଁ ପଣ୍ଡା ଯିଏ ଦେଇଥିଲା, ବିକିଥିଲା ସୌରା, ସେ ଗାଁରୁ ସେ ଆସିଲା ପଇସା ନେବା। ଭୂତା, ପଇସା ଦେଲ। ଆରେ କି ପଇସା? ନା, ସେଦିନ ଗଇଁଠା ଧରିକି ଆସିଥିଲା। ଆରେ ତୁ ସେଦିନ ଆଣିଥିଲୁ ପୋଢ଼ ଆଣିକି କ'ଣ କଲୁ? ଦି ଭାର ମାଂସ କରିକି ଆଣିଦେଲି, ଖାଇଲ ସବୁ ଯାକ, ଏବେ କହୁଛୁ କ'ଣ କଲୁ ବୋଲି। ଦିଅନ୍ତୁ ଆଜ୍ଞା ତାର ପଇସା, ସେ ଜୀବନ ନହେଲେ ପକା ମୋ 150, ମୁଁ ଯାଉଛି। ଆରେ ଆରେ ଇଏ ମଇଁଷି ମାଂସ ଖାଇଛ ବୋଲିକି ଆହୁରି ଗାଁଟା ଯାକ ହାଲା ହେବ, ତୁନି ଥାଉ, ଆଉ କିଛି କହନା ବୋଲି ସେ ସୋର ପଇସା ଦେବ। ଏମିତି ହଉ ହଉ କିଛି ଦିନ ପରେ ତାଙ୍କର ଗୋଟେ ଭୂତାହାର ଝିଅଟାକୁ ବାହା କରିବାକୁ ପ୍ଲାନ୍, ବାହା କରିବେ, ପୁଅ ବାହା କରିବେ, ସରି ପୁଅ ବାହା କରିବେ। ପୁଅ ବାହା କରିବାର ବୟସ ଆସିବ, ପୁଅକୁ ବାହା କରିବେ। ବାହା କରିବା ପାଇଁ ତ ଗଲାବେଳକୁ ବିଭିନ୍ନ ପ୍ରକାର ମିଠା ଭାର ଏସବୁ ଯାହା ଧରିକି ଯିବେ ପୁଅର। ପ୍ରଥମରେ ବାଟରେ ଯାଉ ଯାଉ ଇଏ ଗୋଟେ ଖଲି ପକାଇବ, ଅଧା ଖାଇ ଖାଇ ଯିବ। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳେ ରାସ୍ତାରେ ଗୋଟେ ନଦୀ ପଡ଼ିବ। ସେ ନଦୀରେ ସେ ଯେଉଁ ଭାର ଧରିଥିବ ସେ ଭାରଟାକୁ ଛାଡ଼ିଦେବ। ଭୂତା ଭାର ଭାସିଗଲା, ଆରେ ଭାସି ଯାଉ, ତୁ ଆଉ ଯାନା, ତୁ ଭାସିଯିବୁ ତା ସାଙ୍ଗରେ, ଯାହା ହେଲା ହେଇଗଲା, ଏ ତ ସବୁ ସାରି ଦେଇଛି। ସେମିତି ଛାଡ଼ିଦେବ ସେ ଭାରଟା, ଖାଲିଟାକୁ ଭସେଇ ଦେଇକି ଆଗରେ ଆଗରେ ଯିବ। ତାପରେ ଯାଇକି ସେଠି ଇଏ କରିବ। ବାଟରେ ଗଲାବେଳକୁ ଜୋଇଁ ପୁଅକୁ ଝାଡ଼ା ଲାଗିବ। ବହୁତ ଦୂର ଗଲା ପରେ ଝାଡ଼ା ଲାଗିବ। ସେଠି ପାଣି ଫାଣି କିଛି ନାହିଁ। ଇଏ କହିବ ଗଇଁଠା କ'ଣ କରିବା ରେ? ଏଇ ଭୂତ ଏଇ ସେ ବିଲରେ ଦେଖୁଛୁ ବଗ ଯାକ ବସିଛନ୍ତି, ସେ ପାଖକୁ ପଳେଇବୁ, ସେଠି ପାଣି ଅଛି। ବଗ ବସିଛନ୍ତି ବୋଲି ପାଣି ଅଛି, ଆପଣ ଜାଣିବେ ପାଣି ଅଛି। ଇଏ ଗଲା, ବଗ ଯାକ ଉଡ଼ିଗଲେ, ଝାଡ଼ା ଫାଡ଼ା ଗଲା, ସେ ବଗ ଯୋଉଠି ବସିଛନ୍ତି ସେ ଯାଇକି ଗଲାବେଳକୁ ସେ ବଗ ଯାକ ଉଡ଼ିକି ପଳେଇଲେ, ପାଣି ଫାଣି କିଛି ନାହିଁ। ସେ ଯେଉଁ ଗାଁରେ ବାହା ହେବ ସେ ଗାଁ ପାଖାପାଖି ହେଇଯାଇଥିଲା। ସେ ଗାଁକୁ ଯାଇକି ତାଙ୍କ ଘରେ କହିବ, ସେ ଯେଉଁ ଶ୍ୱଶୁର ଘରକୁ ଯାଇକି ତାର ତମ ଜୋଇଁ ଆସୁଛନ୍ତି, ବଡ଼ ଶୋଷ ଲାଗୁଛି ତାଙ୍କୁ, ଟିକେ ପାଣି ଦିଅନ୍ତୁ। ଆଗ ଜୋଇଁ ପୁଅ ପିଇବ। ସେମାନେ କ'ଣ କଲେ, ନଡ଼ିଆ ଫଡ଼ିଆ କଦଳୀ ପକେଇକି ପୁରା ଜୁସ୍ କରିକି ଗୋଟେ ସେ ଦେଲେ, ସେଇଟା ଧରିବ ନା ଆଜ୍ଞା ଆଉ ପାଣି ବୋଲି, ଆଉ ପାଣି ଧରିକି ଆସିବ। ବାଟରେ ଆସୁ ଆସୁ ପଣା ତାକୁ ପିଇବ, ପାଣି ଦେବେ, ସେ କାମ ସାରିକି ଯିବେ। ତାଙ୍କର ବାହାଘର ସବୁ ସରିବ। ସେଦିନ ରାତି ଯାଇଥିବ, ଶୋଇଥିବ, ଜୋଇଁ ପୁଅକୁ ରାତି ଅଧରେ ବେଶୀ ଝାଡ଼ା ଲାଗିବ। କ'ଣ କରିବ ନା, ଆଉ ତା କୁଆଡ଼େ ଯିବୁ ଏବେ ରାତି ଅଧରେ, ମୋତେ ଉଠାନା। ଆରେ ମୁଣ୍ଡା ଗଇଁଠା, ଆରେ ଉଠି ଯିବା, ଝାଡ଼ା ଲାଗୁଛି, ନଦୀ ଆଡ଼େ ଯାଇକି ଆସିବା। ନା ଆଜ୍ଞା ମୁଁ ଏବେ କୁଆଡ଼େ ଯାଇପାରୁନି, ମୋତେ ଆଉ ନିଦ ଲାଗୁଛି, ଦିନ ଯାକ ଚାଲ, ଝାଡ଼ା ଲାଗୁଛି। ସେ ଗାଁରେ କେଉଁଠି କ'ଣ ହେଉଛି ଜାଣିନି। ସେତେବେଳେ ତ ପାଇଖାନା ଫାଇଖାନା ସେମିତି ସିଷ୍ଟମ୍ ନଥିଲା। ତାପରେ ଇଏ ବିରକ୍ତ ହେଇ କହିବ, ଆଜ୍ଞା ସେ ଯେଉଁ ବେଦି ପାଖରେ ଯେଉଁ ଘଡ଼ି ଯାକ ବୋଲି, ମାଟି ଘଡ଼ି ଯାକ ବେଦିରେ ଯେଉଁ ବାହାଘର ପାଇଁ ବ୍ୟବହାର ହେଇଥିବ, ସେ ଘଡ଼ିରେ ଆପଣ ହଗି ଦେଇଥାନ୍ତୁ, ମୁଁ ସକାଳୁ ନେଇ ଫିଙ୍ଗି ଝାଡ଼ା ଫାଡ଼ି ଦେଇଥାନ୍ତି। ଇଏ ଆଉ କ'ଣ କରିବ, ଅତର୍ଚ୍ଛାରେ ଗଲା, ସେଠି ଝାଡ଼ା ଫାଡ଼ି ଆସିଲା। ପାହାନ୍ତିଆ ହେଲା ଯେତେବେଳେ ଆଉ ଥରେ ଆକୁ ଉଠେଇଲା, ଆରେ ଗଇଁଠା ଯାରେ ସେଟା ଫିଙ୍ଗି ଦେଇ ପୁରା, ଆଉ ତ ଏବେ କୁଆଡ଼େ ଯିବ? ଆରେ ସକାଳ ହେଲେ ତ ଆଉ ଥରେ ଲୋକ ହସା ହେଇଯିବ, କ'ଣ କରିବ ବୋଇଲେ ଚାଦରଟେ ଘୋଡ଼ାଘୋଡ଼ି ହେଲା, ସେ ଘୋଡ଼ିଟାକୁ ଧରିଲା, ବାଟରେ ଯାଉଛି। ବାଟରେ ଗଲାବେଳକୁ ଇଏ ଯାଇକି ଶଳାକୁ କହିବ, ଆଜ୍ଞା ଆପଣ କ'ଣ କହିଲେ ଆମର ଭୂତାକୁ ଯେ ସେ କ'ଣ ପଳେଇ ଯାଉଛନ୍ତି ତାଙ୍କୁ ବୋଲି। ଧରିବେ, ଶଳା ଦୌଡ଼ିବେ, ଶଳା ଶ୍ୱଶୁର ସବୁ ଦୌଡ଼ିବେ, ଜୁଇଁକି ଯାଇକି ଧରିବେ, ଘୋଷାଡ଼ିଲା ବେଳକୁ ବିଡ଼ିଟା ପଡ଼ିଯିବ। ଯେଉଁ ଅବସ୍ଥା ତ ଯାହା ହେଇଥିବ, ତାଥିରୁ ଯାହା ହେଲା, ପୁଅ ସେଠି ଗୋଟେ ଚିଠି ଲେଖିବ। ଗଇଁଠା ପଳେଇ ଆସିବ, ପୁଅ ସେଠି କେତେ ଦିନ ରହିବ। ତାପରେ ବାହାର ଇଏ ଆସିଲା ବେଳେ ଗୋଟେ ଚିଠି ଲେଖିଥିବ, ଗଇଁଠା ମୋତେ ଏ ପ୍ରକାର ହଇରାଣ କରିଛି, ମୁଁ ଆସିଲା ବେଳକୁ ଯେମିତି ତାକୁ ସେ ନଥିବ। ଏଇ ବାଟରେ ଗଲାବେଳକୁ ଗୋଟେ ଲୋକ ହାତରେ ପଢ଼େଇବ, ଆଜ୍ଞା କ'ଣ ଲେଖା ହେଇଛି ଚିଠିଟା ଦେଖିଲି ନା, ଏଇ ପ୍ରକାର ଲେଖା ହେଇଛି, ଆକୁ ଘରୁ କାଢ଼ିଦେବ, ଇଏ କରିବ ନା ଆଜ୍ଞା ସେଇଟା ଚିରି ଦିଅନ୍ତୁ। ଇଏ ଚିରିଦେବ, ଆଉ ଗୋଟେ ଲୋକ ହାତରେ ଭଲ ଭାବରେ ଲେଖିଦେବ, ମଣ୍ଡା ଗଇଁଠା ମୋତେ ଏତେ ପ୍ରକାର ଉପକାର କରିଛି ଏଠି, ତା ଭଳିଆ ପିଲା କେହି ନାହାନ୍ତି, ଆମର ଭଉଣୀକି ତାକୁ ବାହା କରିଦେଲି, ନହେଲେ ମୁଁ ଘରକୁ ଆସିବିନି। ଇଏ ଚିଠିଟି ଲେଖିବ, ସେ ଚିଠିଟା ଲେଖିକି ତା ବାପାକୁ ଦେବ। ଯେତେବେଳେ ତା ବାପା ପଢ଼ିବ, ଆରେ ପୁଅ କ'ଣ ଏଇଟା କରୁଛି, କ'ଣ ଏମିତି ଗଇଁଠା କ'ଣ ହେଇନି? ଆଜ୍ଞା ଯାହା ହେବା କଥା ସବୁ ଜାଗା ହେଇଛି, ଯାହା ପୁଅ କରୁଛି ବୋଲି କହିବ। ସେଇଠି ସେ ଘରେ ସେ ଜୋଇଁ ପୁଅ ହେଇକି ମଧ୍ୟ ରହିପାରିବ ବୋଲି ବୁଦ୍ଧି ଅଛି ବୋଲି କହିଲେ, ବିଭିନ୍ନ ପ୍ରକାର ଚାଲାକ କରିକି ସେ ଘରେ ସେ ଜୋଇଁ ପୁଅ ହେଇକି ରହିଲା। ତାର ସାରାଂଶ ହେଲା, ଯଦି ବୁଦ୍ଧି ଅଛି, ବଡ଼ ଭାଇ ତ ଗଲା ଗୋଟେ ଦିନରେ ସେ ପଳେଇ ଆସିଲା। ଯଦି ବୁଦ୍ଧି ଅଛି ବୋଲି କହିଲେ ସେ ସବୁ ପ୍ରକାର କରିକି ସେ ଚଳେଇ ପାରିବ। ଯଦି ଗୋଟେ ପାଖରେ ତମକୁ ଚାକିରି ଦେଲେ, ତମେ ସେ ଚାକିରିଟାକୁ, ଜଣେ ଏବେ ମେଟ୍ରିକ ପାସ୍ ହେଇନି, ସେ ଗଲେ କହିବେ, ତୋ ସାର୍ଟିଫିକେଟ୍ ଅଛି କି? କହିବ, ମୋର ସାର୍ଟିଫିକେଟ୍ ନାହିଁ। ତୋ ପାଖରେ ବୁଦ୍ଧି ଥିଲେ କ'ଣ ହବ? ସାର୍ଟିଫିକେଟ୍ ନାହିଁ। ଜଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତା ପାଖରେ ବୁଦ୍ଧି ନାହିଁ। କିନ୍ତୁ ଏ ପିଲା କହିଲା କି ମୋତେ ଦରମା ନ ଦେଉନୁ, ତମେ ରଖ, ଗୋଟେ ମାସ ମୋତେ ଟେଷ୍ଟ କରନ୍ତୁ। ଯଦି ତମର ମୁଁ କିଛି କାମ କରିପାରିନି, ମୋତେ ବିନା ଦରମାରେ ଛାଡ଼ିବ। ଯଦି ସେ ମାସରେ ଯଦି ସେ କାମ ଦେଖେଇ ପାରିଲା, ସେ ଯଦି ରହିକି କାମ ଦେଖେଇ ପାରିଲା, ତାହେଲେ କେତେ ବଢ଼ିଆ କାମ। ତୋ ପାଖରେ ସାର୍ଟିଫିକେଟ୍ ଅଛି, ଏମବିଏ କରୁଛୁ, ସାର୍ଟିଫିକେଟ୍ ଅଛି, ବୁଦ୍ଧି ନାହିଁ, ଲୋକଙ୍କୁ କେମିତି କ'ଣ ଟ୍ରିଟ୍ କରିବୁ। ଏ ମେଟ୍ରିକ୍ ଫେଲ୍ ଅଛି କି ମେଟ୍ରିକ୍ ପାସ୍ ହେଇଛି, ଇଏ ଲୋକଙ୍କୁ ଟ୍ରିଟ୍ କରିକି ତାର ଉନ୍ନତମାନର କାମ କରିଦେଇ ପାରିଲା। ବୁଝୁଛୁ କି ନାହିଁ? ବୋଇଲେ ଏଇଠି ହେଲା ବୁଦ୍ଧିର କାମ। ବଡ଼ଟା ଗଲା, ସେ କିଛି କରିପାରିଲା ନା। ଖାଲି ବଡ଼ ହେଇଗଲା ହବନି, ବୁଦ୍ଧି ମଧ୍ୟ ଥିବାର ଅଛି। ସିଏ ଛୋଟ ଆସିଲା, ସେ କେମିତି କଣ୍ଟା ବାଡ଼ ଦେଖେଇଲା। କଣ୍ଟା ବାଡ଼ରେ ପଶି ଯାଇକି ସେ ସେମିତିରେ କେମିତି ପଶିଲା? ଇଏ ଯାଇକି ବୁଟ୍ ମାଗିକି, ତା ଘରର ବୁଟ୍ ଫୁଟ୍ ଯାହା ଥିଲା, ଭଙ୍ଗା ଗଇଲା ବୋଲି କେମିତି କୁଣ୍ଡା ପାଣି ଦେବ ଗୋରୁକୁ, ଏଇ ପ୍ରକାର ଚାଲାକ କରି କରି ଆସିଲା ଆଉ ସେଇ ଘରେ ଯାଇକି ତାଙ୍କର ଘର ଜୁଆଁ ହେଇକି ରହିଲା। ଇଏ ହେଲା କଥା ହୁଣ୍ଡା ଗଇଁଠା କଥା। ଏଇଟା ବହୁ କାଳରୁ ଏଇ କଥା ଯାକ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଏଇଟା ଆମ ମାମୁଁ, ଆଈ ଏ ଯାକ ଶୁଣାଉଥିଲେ ସେତେବେଳେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥା ଅଛି ଆମ ପାଖରେ। ଏମିତି ବହୁତ ବହୁତ କଥା। ଭାବୁଛି ସମସ୍ତେ ଏଇଟାକୁ ଉପଲବ୍ଧି କରିପାରୁଥିବେ। ବୋଇଲେ ବୁଦ୍ଧି ଥିଲେ ନିଧି କନ୍ତାର ନାହିଁ, ସେ ପ୍ରକାର ମୁଁ ଭାବୁଛି। ଦେଖିବା କ'ଣ ହେଇଛି, କେତେ କିଏ କ'ଣ କରୁଛନ୍ତି, କେଉଁ ପ୍ରକାର ଭାବନା କରିକି କେଉଁ ପ୍ରକାର ଆଶା ରଖୁଛନ୍ତି, ଦେଖିବା ଆଉ।